ଆଜିଠୁ ଆରମ୍ଭ ହେଉଛି ପାର୍ଲିଆମେଣ୍ଟ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଏହି ପର୍ଯ୍ୟାୟ ଆସନ୍ତା ଏପ୍ରିଲ ଆଠ ତାରିଖ ପର୍ଯ୍ୟନ୍ତ ଚାଲିବ। ଚାରିଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ପ୍ରଚାର ଭିତରେ ଚଳିତ ସେସନ ସରଗରମ ରହିବ। ସଂସଦ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥ ବିଧେୟକ ଓ 2021-22 ଆର୍ଥିକ ବର୍ଷ ପାଇଁ ଅନୁଦାନକୁ ପାସ୍ କରାଇବା ଉପରେ ସରକାରଙ୍କ ଫୋକସ୍ ରହିବ। ଏହା ଭିତରେ ରହିଛି ପେନ୍ସନ ପାଣ୍ଠି, ନିୟମାବକ ଓ ବିକାଶ ପ୍ରାଧିକରଣ ବିଲ୍, ବିଦ୍ୟୁତ୍ ବିଲ୍, କ୍ରିପ୍ଟୋ କରେନ୍ସି ଆଣ୍ଡ ରେଗୁଲେସନ୍ ଅଫ୍ ଅଫିସିଆଲ୍ ଡିଜିଟାଲ୍ କରେନ୍ସି ବିଲ୍ ପ୍ରମୁଖ ପାରିତ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ସେହିପରି ସରକାରଙ୍କୁ ଘେରିବା ପାଇଁ ରଣନୀତି କରିଛନ୍ତି ବିରୋଧୀ, ବିଶେଷ କରି ଚାଷୀ ଆନ୍ଦୋଳନ ଓ ଦରଦାମ ବୃଦ୍ଧି ପ୍ରସଙ୍ଗକୁ ସଂସଦରେ ଉଠାଇବେ ବିରୋଧୀ। ଗତକାଲି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧି ଦଳୀୟ ସାଂସଦଙ୍କ ବୈଠକରେ ବିଚାର ବିମର୍ଶ କରିଛନ୍ତି। ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଜାନୁଆରୀ 29 ତାରିଖରୁ ଫେବୃଆରୀ 13 ତାରିଖ ଯାଏଁ ଚାଲିଥିଲା।